ସାମ୍ନାରେ ମୋର ମା ବସିଛନ୍ତି। ନାଁ ହେଉଛି ବିଜୟଲକ୍ଷ୍ମୀ ମହାପାତ୍ର, ବୟସ 75 ବର୍ଷ, ଘର ଏଇ ଲୋକନାଥ ରୋଡ଼। ମା ଆସିଥିଲେ କିଛି ପ୍ରୋବ୍ଲେମ୍ ନେଇ। ମା, କ'ଣ ହେଉଥିଲା? ମୋର କହୁଣୀଠୁ କାନ୍ଧ ଯାଏ ବିନ୍ଧା ହେଉଥିଲା। କୋଉଠୁ କୋଉ କହୁଣୀ? ଡାହାଣ ପଟ ହାତର କହୁଣୀଠୁ କାନ୍ଧ ପର୍ଯ୍ୟନ୍ତ ବିନ୍ଧା ହେଉଥିଲା। ଏଇଟା କେତେ କେତେ ଦିନ ହେବାଣି ହେଉଥିଲା? ଏବେ ଗୋଟେ ସପ୍ତାହ ହେଲା ହେଇଥିଲା। ଏ ଯୋଗୁଁ କ'ଣ ଅସୁବିଧା କ'ଣ ହେଉଥିଲା? ବିନ୍ଧା ହେଉଥିଲା ଯୋଉ ଅସୁବିଧା କ'ଣ ହେଉଥିଲା ମାନେ କଷ୍ଟ ହେଉଥିଲା, ହାତ ଶୋଇବାକୁ ରାତିରେ ନିଦ ହେଲା ବେଳେ କଷ୍ଟ ହେଉଥିଲା। ଆଉ ଆଉ ସଦାବେଳେ ଖାଲି କଷ୍ଟ ହୁଏ। ଆଉ ଯୋଉ ଜିନିଷ ପତ୍ର ଜିନିଷ ପତ୍ର ଧରିବାରେ, ପାଣି ମଗ ଉଠେଇବାରେ କଷ୍ଟ ହୁଏ। ଆଜ୍ଞା। ଆଉ ତାପରେ ଏଇଟା ସଦାବେଳେ ଏଇଥିରେ ଧ୍ୟାନ ଥାଏ, ଖାଲି କଷ୍ଟ ହୁଏ। ସେଇଥିପାଇଁ ତେଣୁକରି ଆମ ଏବେ ବଡ଼ ଯୋଉ ଏବେ ଯୋଉ ଥେରାପି ଦିଆହେଲା, ଏବେ କ'ଣ କେମିତି କ'ଣ ଅଛି ଏବେ? ଏବେ ଥେରାପି ଦେଲା ପରେ ଆଜ୍ଞା। ଟିକେ ନାକୁ ସେ ବିନ୍ଧା କମିଯାଇଛି, କିନ୍ତୁ ଏଇ ଯେଉଁ ଥେରାପି ଦ୍ୱାରା ସବୁ ସବୁ ଚିପାଚିପି କରିବାରେ ଦରଜ ଅଛି ଖାଲି। ଦରଜ ଅଛି। ଆଉ ଆପଣ କାମ କଲାବେଳେ ଆଉ ସେମିତି କିଛି ନାଇଁ, କାମ କଲାବେଳେ ଆଉ କିଛି ମଗ ଉଠେଇ ହେଉଛି। ଆଜ୍ଞା। ସବୁ କରି ହେଉଛି। ଆଜ୍ଞା।